ଜାତୀୟ ସ୍ତରରେ ଆହୁରି ବଢ଼ିଲା ରଥଯାତ୍ରା ବାଲିଯାତ୍ରାର ଗୌରବ। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ ହେଲା ରଥଯାତ୍ରା ଏବଂ ବାଲିଯାତ୍ରା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ପରିଚାଳିତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରକାଶିତ ଐତିହ୍ୟ ତାଲିକାରେ ଓଡ଼ିଶାର ଏହି ଦୁଇ ପ୍ରସିଦ୍ଧ ପର୍ବକୁ ସ୍ଥାନ ମିଳିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ଏହାପରେ ଉଭୟ ରଥଯାତ୍ରା ଓ ବାଲିଯାତ୍ରାକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଯୋଗାଇବେ ବୋଲି କୁହାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୋଟି କୋଟି ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷାର ପର୍ବ। ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ରଥରେ ଚଢ଼ି ଯାଇଥାନ୍ତି। ସେହିପରି ବାଲିଯାତ୍ରା ଓଡ଼ିଶାର ଗୌରବମୟ ଐତିହ୍ୟର ଯାତ୍ରା। ଏହାକୁ ଏକ ଗଣମହୋତ୍ସବ ଭାବେ ପରିଗଣନା କରାଯାଏ। କଟକ ସହରରେ ବୋଇତ ବନ୍ଦାଣ ବା ବାଲିଯାତ୍ରାର ମହାସମାଗମ ହୋଇଥାଏ। केन्द्र संगीत नाटक एकाडेमी पक्षरु तालिका प्रकाश पर खुशी व्यक्त कर मुख्यमंत्री मोहन माझी और केन्द्र शिक्षा मंत्री धर्मेन्द्र प्रधान।